थैंक यू सो मच। बैक कैमरा कर पाँच सौ दुईटा पाँच सौ जो शाड़ी देखो मल्टी वाला सब कलर में सब साड़ी में बढ़िया बढ़िया देखा हाथକୁ ଦେଖୁନ ଭଲ ଦେଖାଯାଉଛି ନା ନାଇଁ ସବୁ କଲର ଅଛି ଏଇଟା ଦେଖ ସବୁ କଲର ଅଛି जेते कहले भी कम हवा में समस्ते जानिछु एटी प्रत्येक टी मनीष होउछंती कलाकार से कथा कहि पारंतु या न कहि पारंतु से कथा को सुनी पारंतु या न सुनी पारंतु समस्ते जने जने कलाकार एई माटी रो बालेश्वर माटी कला संस्कृति रो माटी चलतु एई माटी रे मंच को इनवाइट करबी हैंडीकैप वेलफेयर इंस्टीट्यूट रो आछंती जो मन को सुना जायनी किंतु आज आपण मान को पाखरे परफॉर्मेंस करिवे एंड कथा भी ही पारंती आपण माने इतने सुंदर
थैंक यू सो मच ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ବାଜିବ ଆମ ଏତେ ସୁନ୍ଦର ପରଫର୍ମାନ୍ସ ଥିଲା କୁନି କୁନି ପିଲାମାନେ ଆପଣମାନଙ୍କୁ ଡାନ୍ସର ପରଫର୍ମାନ୍ସ ଦେଉଛନ୍ତି and ଏ ସୁନ୍ଦର ସନ୍ଧ୍ୟାରେ ଆମେ ସମସ୍ତେ ଏନ୍ଜୟ କରିବା ଆମେ ସମସ୍ତେ ମଜା କରିବା ସମସ୍ତେ ମସ୍ତି କରିବା ଫିଲହାଲ ଏଇଠି ବାଲେଶ୍ୱର ମାଟିରେ ଯେତେ ଜଣ ଭାଇ ଭଉଣୀମାନେ ମାଉସୀମାନେ ଭାଉଜମାନେ ସମସ୍ତେ ଆସିଛନ୍ତି ଆଜି ତୃତୀୟ ସନ୍ଧ୍ୟାରେ ସମସ୍ତଙ୍କୁ ହୃଦୟର ଗଭୀରତମ ଗଣରୁ ଧନ୍ୟବାଦ ଜଣାଇବି ଶରତ ବାବୁ କିଛି ସମୟ କିଛି ମୁହୂର୍ତ୍ତ ପରେ ଆପଣମାନଙ୍କ ସାମ୍ନାକୁ ଆସିବେ ଭେରି ଟ୍ୟାଲେଣ୍ଟେଡ୍ ସିଙ୍ଗର ଯାହାଙ୍କର ଇଣ୍ଟରଭ୍ୟୁସ୍ ଆପଣମାନଙ୍କ ପାଖରେ ରହିବ ଆଣ୍ଡ ସେ ଆଜି ସେଲିବ୍ରିଟି ଅଫ୍ ଦ ଇଭିନିଂ ଆପଣମାନଙ୍କୁ ବହୁତ ସାରା ଗୀତରେ ନଚେଇବେ ବହୁତ ସାରା ଗୀତରେ ଝୁମେଇବେ ଟିକେ ସୁନ୍ଦର ସୁନ୍ଦର ଗୀତ ବି ହବ ଟିକେ 90s ର ଗୀତକୁ ଆପଣଙ୍କ ପାଖରେ ପହଞ୍ଚେଇବେ ଆଉ କିଛି ସମୟ ଆଉ କିଛି ମୁହୂର୍ତ୍ତ ଆପଣମାନେ ସାଇଲେଣ୍ଟ ରହିଲେ ହବନି ୟାର ବାଲେଶ୍ୱର ଗୋଟେ ସ୍ୱର ବଜିବ ଟିକେ ଜୋରଦାର କରତାଳି ବଜିବ वाह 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 क्या बात है इतने साइलेंट बालेश्वर इतने साइलेंट रहिबा नहीं बस अब बीच समय आप एंजॉय करिबा मजा करिबा मस्ती करिबा जे संध्या को थैंक यू सो मच ଆସିବା ପଟା ଲାଇଭ ସହିତ ସେ ଯୋଡ଼ି ଅଛନ୍ତି ଆପଣମାନେ ଆସିବା ପଟା ଲାଇଭ ତାଙ୍କ ସହିତ ଆସିବା ପଟା ଯୋଡ଼ି ଲାଇଭ ସହିତ ଏଣ୍ଟରଟେନମେଣ୍ଟ କରିକି ତାଙ୍କ ମଞ୍ଚକୁ ଇନଭାଇଟ୍ କରିବା ତ ଭେରି ଟେଲେଣ୍ଟେଡ୍ ତ ଭେରି ପାୱାରଫୁଲ ସିଙ୍ଗର ତ ଭର୍ସେଟାଇଲ୍ ସିଙ୍ଗର ଆଣ୍ଡ ଦ ପ୍ଲେବେକ୍ ସିଙ୍ଗର ଅଫ ବଲିଉଡ ଇଣ୍ଡଷ୍ଟ୍ରି वन एंड ओनली बहुत तरीके काउंटडाउन स्टार्ट होगा एवरीबॉडी ये 10 ଏବେ ବାଲେଶ୍ୱର ମହୋତ୍ସବ ବୁଲାବୁଲି ସରିଲା ଏବେ ଯିବା ଏକ ରେଷ୍ଟୁରାଣ୍ଟରେ ଖାଇକି ଘରକୁ ଯିବା। ଏବେ ଆମେ ପହଞ୍ଚିଲେ ଜାଇକା ରେଷ୍ଟୁରାଣ୍ଟ ବାଲେଶ୍ୱର ଏକ ଭଲ ରେଷ୍ଟୁରାଣ୍ଟରେ ଏଠି ଭଲ ଖାଇବା ମିଳେ ଚାଲନ୍ତୁ। ଆକ୍ଚୁଆଲି ଏବେ ଇଭିନିଂ ଟାଇମ୍ ସନ୍ଧ୍ୟା 7ଟା ତେଣୁ ଆମେ କେବଳ ଷ୍ଟାର୍ଟର ଆଇଟମ୍ ନେବୁ ସୁପ୍ ଆଣ୍ଡ ଚିକେନ୍ ଲଲିପପ୍ ଖାଇକି ଘରକୁ ଯିବା।